ମୁଁ ତାକୁ 3ଟା ପ୍ରଶ୍ନ ପଚାରିବି ତୁ ଯଦି କହିଦବୁ ନା ତୁ 50 ଟଙ୍କା ତତେ ଦେବି। ଏକରେ ହେଲା ନାଟି ମୋର ଗେଡି ମୁଁ ଲୁଗା ପିନ୍ଧେ ପେଡି ପେଡି କଣ କହିଲୁ କହିପାରିବୁ କହ। ଦ୍ୱିତୀୟ ପ୍ରଶ୍ନ ହେଲା ତାରିଣୀ ମା କୋଉ ଗଛ ମୂଳରେ ଅବସ୍ଥିତ। ତୃତୀୟ ପ୍ରଶ୍ନ ହେଲା ଆମ ପୁରୀ ଦେଉଳ ଜଗନ୍ନାଥ ମନ୍ଦିର ଗଛଟି ଅଛି ତା ନାଁଟି କଣ କହ। 3ଟା ପ୍ରଶ୍ନର ଉତ୍ତର ଦେ 50 ଟଙ୍କା ସାଙ୍ଗେ ସାଙ୍ଗେ ଦେବି। ବଟ ବୃକ୍ଷ। କଳ୍ପତର ବୃକ୍ଷ। ହଁ ବଟ ବୃକ୍ଷ। ଆଉ ଗୋଟେ ହଉଛି ସେଟା କଣ ତାରିଣୀ ମା କୋଉ ଗଛ ମୂଳରେ ଅବସ୍ଥିତ ଶାଗୁଆ। କହିପାରିଲୁନୁ ଶାଳ ଗଛ ଠାରେ ଅବସ୍ଥିତ। ଆଉ ମୋ ନାଁଟି ଗେଡି ମୁଁ ଲୁଗା ପିନ୍ଧେ ପେଡି ପେଡି କଣ କହ। ମୁଁ କହିପାରିବିନି କଣ କହ। ପିଆଜ। ମୁଁ ଏଟା ଜାଣିଥିଲି ମୁଁ ଜାଣିକି କହିଲି। ଜାଣିଥିଲୁ ତୁ କହିଲୁନି କାହିଁକି ତୋର 50 ଟଙ୍କା ପାଇବୁ। ଆଉ 50 ଟଙ୍କା ଦିଆହବନି ତୁ ତ କହିପାରିଲୁ ଗୋଟା ପ୍ରଶ୍ନ ଯୋଉ ଗୋଟା କହିଛି ତା ପଇସା ଟା ଦବନି। ହଁ ତା ପଇସା କେତେ 12 ଟଙ୍କା।